Hi friends, welcome to my channel. ଚାଲନ୍ତୁ ଆଜି ବୁଲିବାକୁ ଯିବା। ଆମ ଘର ପାଖରେ ନୂଆ ଗୋଟେ ମନ୍ଦିର ହେଇଛି, ଜଗଦେଶ୍ୱର ଧାମ ବା ଓଡ଼ିଶାର ମିନି କେଦାରନାଥ। ସମସ୍ତେ ବୁଲି ଆସିଲେଣି, କିନ୍ତୁ ଆମେ ଟିକେ ଲେଟ୍ରେ ଯାଇଛୁ। ବାସ୍, ଆମେ 10 ମିନିଟ୍ ଭିତରେ ପହଞ୍ଚିଗଲୁ। ଛତିଆରୁ ଜମା 8 କିଲୋମିଟର ରାସ୍ତା, ବାହାରିଲେ ଜମା 15 ମିନିଟ୍ ଲାଗୁଛି। ଚାଲନ୍ତୁ ଯିବା। ସମସ୍ତେ ମନ୍ଦିରର ବହୁତ ପ୍ରଶଂସା କରୁଛନ୍ତି, କରିଛନ୍ତି ବି। ଆଉ ନିଜେ ତ ନ ଦେଖିଲେ ହେବନି, ତ ସେଥିପାଇଁ ଆମେ ଆଜି ଯାଇ ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ମନ୍ଦିର ବର୍ତ୍ତମାନ ପହଡ଼ ପଡ଼ିଛି। ପ୍ରବଳ ଖରା ଆଉ ପ୍ରବଳ ଗରମ। ତ ଆମେ ଆସିକି ପହଞ୍ଚିଗଲୁ ଫାଇନାଲି। ଆଉ ମୁଁ ଯେହେତୁ ଯାଇଛି, ମୋ ଯୋଡ଼ିଦାର ତ ନିହାତି ଯିବ। ଯେଉଁଠି ମୁଁ, ସେଇଠି ସିଏ। ତେଣୁକରି ତାକୁ ଅପେକ୍ଷା କରିଛୁ। ସିଏ 10 ମିନିଟ୍ ପରେ ଆସି ପହଞ୍ଚିଛି ମନ୍ଦିରର। ବାସ୍, ମନ୍ଦିରରେ ବର୍ତ୍ତମାନ ଆଗ ଠାକୁରଙ୍କୁ ଦର୍ଶନ ସାରି ତାପରେ ମନ୍ଦିର ବୁଲିବା। ମୁଁ ଯିବି ମାନେ ମୋ ସାଙ୍ଗରେ ସେ ଯେମିତି ହେଲେ ଯିବ। ମୁଁ ତ ନଥିଲେ କିଛି ହେବନି। ଆଉ ଠାକୁରଙ୍କ ପାଖକୁ ଯିବା ପୂର୍ବରୁ ନନ୍ଦିକାନରେ ମୋର କେତେ ମାନସିକ ଥିଲା, ତ ସେଇଟା ମୁଁ କହିପାରିବିନି ନା। ଠାକୁରଙ୍କୁ ଜଣେଇକି ଭିତରକୁ ଯାଉଛି। ଭଗବାନ କରନ୍ତୁ ମୋ ମନସ୍କାମନା ପୂରଣ ହେଇଯାଉ। ଆପଣମାନେ ବି ପ୍ଲିଜ୍ ଯେଉଁ ବ୍ଲେସିଂ ଦିଅନ୍ତୁ ଯେ ମୋର ଟିକେ ମନସ୍କାମନା ପୂରଣ ହେଇଯାଉ। ଠାକୁରଙ୍କୁ ବହୁତ ଭଲରେ ଦର୍ଶନ କଲୁ। ସମସ୍ତେ ଯାହା କହୁଥିଲେ, ମନ୍ଦିରଟା ବହୁତ ଭଲ ହେଇଛି, ତା କାରୁକାର୍ଯ୍ୟ ଆଉ ସବୁ ଭଲ। ମୋତେ ତା ପରିବେଶ ଆଉ ଏ ସବୁ ଭଲ ଲାଗିଲା। ଆପଣମାନେ ବି ନିଶ୍ଚିନ୍ତ ଆସନ୍ତୁ। ଯେଉଁମାନେ ଆସିଛନ୍ତି, ସେମାନେ ଆଉ ଥରେ ଆସନ୍ତୁ। ଯେଉଁମାନେ ନ ଆସିଛନ୍ତି, ସେ ନିହାତି ଆସନ୍ତୁ। ବର୍ତ୍ତମାନ ଭୋଗ ସରିଗଲା। ନନାମାନେ ବି ବହୁତ ଭଲ। ଭଲରେ ଠାକୁର ଦର୍ଶନ ହେଇଗଲା ଆଉ ପୂଜା ହେଇଗଲା। ପାର୍ବତୀଙ୍କ ମନ୍ଦିର ବେଢ଼ା ଚାରିପଟେ ଯେଉଁ ମନ୍ଦିର ଅଛି, ସେଗୁଡ଼ାକ ମନ୍ଦିର ସବୁ ବହୁତ ସୁନ୍ଦର ଆଉ ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଭଲ ବି ଲାଗୁଛି ବୁଲିବା ପାଇଁ। ଆମ ଏଇଠି ଖରା ବହୁତ ଗରମ ପ୍ରବଳ, ହଉଛି। ଆଜି ପ୍ରବଳ ଏତେ ଗରମ ଗରମ ଆଉ ହଉଛି। ପ୍ରବଳ ଆଉ ଗୁଳୁଗୁଳି। ସେଦିନ ଯୋଉ ଭିଡ ଥିଲା, ସେଦିନ କଣ ତ ହଉଥିବ ତା ମତେ ଭିତରେ ଟିକେ ଏତେ କହନି। ସମୟ ଆଉ ରହି ହେଉନି। ଭଲରେ ଭଲରେ ଦର୍ଶନ ହେଇଗଲା। ଆମେ ବର୍ତ୍ତମାନ ଆମେ ମୁଁ ଆଉ ମୋ ସାଙ୍ଗ ଘରକୁ ଫେରୁଛୁ। ସତରେ ମନ୍ଦିରଟା ବହୁତ ଭଲ ହେଇଛି। ଯେଉଁମାନେ ନ ଆସିଛନ୍ତି, ଦୟାକରି ଆସନ୍ତୁ ଆଉ ବୁଲିକି ଯାଆନ୍ତୁ ଓଡ଼ିଶାର ମିନି କେଦାରନାଥ। ବର୍ତ୍ତମାନ ଆମେ ଘରକୁ ପଳେଇ ଆସିଲୁ। ହାଇ କହିଦିଅ। ବାଟରେ କିଛି ମଜାମସ୍ତି, ତାପରେ ବର୍ତ୍ତମାନ ଘରେ ପହଞ୍ଚିଲି। ଦେଖାହେବ ପୁଣି ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ। ରହିଲି, ବାଏ ବାଏ। ଘରେ ପୁଣି ଏତିକ କାମ ମୋର।